मो दादा खुड़ी आ भौणी मिसी मत माड़ मारती एपरिक चेक दिंती मु कष्ट सही पारि मत प्रतिदिन कम बतांती आर्यातना दिंती। हाँ दर्शक बंधु जड़े 8 वर्षर बालक निज दादा खुड़ी ना आनी सांघातिक अभोग कुनी पुअर अजाई कटक मर्कतनगर थाना एने अभोग कर तेब थरुटिए शुणि नियंतु मो संगे बहुत खराब है सी मत चेकी पायल खुड़ी पुणी बो पुणी बाहर भी छाड़ दिंती लंगला करके बाहर आंठे भी दे पुणी दादा टाइल उपर छाड़ दे छाड़ी रात 9-10 छाड़ी फिंगी दे मत जी पिटती बेबी मौसी हूँ पायल खुड़ी भी आउ लिकु दादा आउ पायल खुड़ी जेजे बापा जेजे माँ कौन पाई तुम पर इतने रखो हम जाननी अब कितने वर्ष ले तंग करे थे तंग को घरे ये मुझे ती बोले तंग घर को जाए थे 8 वर्ष अच्छा तुम अब शेर कौन रही पाठ बोल दूँगा अरे पढ़ थी ले जोटा जब मुझे पढ़े ही नथी बैठे ही मुझे बच्चा रंती जो जिन से पाठ पढ़े ही नथी से जिन से बच्चे रही तापरे कौन कोई पहले पिट्टी बे अच्छा तुम्हें कौन कोई है तो दशहरा सकाल रात रात 10 बेले मुझे सब कथा कहली कर सात वर्ष होता बीती गला के 8 वर्ष किसी जान नी दशहरा छुट्टी से आसी बरपाल जेजेमा पाखकू खुड़ी भी आसीच्छेट मुझे डाक आम घर को बुल कि मामू घर हेटू मुझे कहली आ से पुओ जा खुड़ी हेटू मना करदे मुझे सांगसाथी मैंने खोजुं टे देखे हेटू कहले हे नि कल सका 10 भितर आनीदेव मुझे कहली हाँ ठीक अच्छी नेली रात खाइला पीला सब कला शुला बेलू आ शुलानी कहला आई तुमको गोटे कथा कह कहली कौन कह हेटु कहला अजा को कहबनी कहीदे खुड़ी मत जीवन ठू मारिदे मुझे कहली ना रे पु मुझे कह तू मत कह हेटु कहला देख मो हाथ में चेक दे पिथापातिया ततरी चेक दे सब बड़े आंठुआ पसा मारती मुझ रात दिने ज्वर होता बांति कलीजे बांति गुड़ाक पुछी दे मो मुहरें नेचिदेले आउ तापर दिने टाहली उपर बसईदे जूता फिंगले जे मो पेट रे बाजिला मु निश्वास मारि पाइले नि राति रे मते नंगळा करिके दे आग पटे छाड़ी देकिनी कबाट दे दिंती आंठेकिनी बसांती चौकी बसईले जदि छिड़ा ही पड़े आंठुआ पसा मारती आउ मते घर झाड़ू करती घर कचड़ा नहीं पकेबाकु खंडे बाट कहती जा कचड़ा पकेबू साइकल रे पकेनी दिने साइकलटा खसी पड़ा केरियलटा भांगी गला जमी मत बहुत बाड़े मुझ संभाल पाइली आन रात पल आसुली मत का दिन रात पल आसुली पूजा आंटी से मैंने तीन टा झी खाली रोचा सांग भौणी सी आवामी रोच बड़े दादा जी से मझे मझे आसे तो जो दिने दिने कब आम एंजय करूँ ना यार यहाँ गोटे आम मुंड खाऊ आम पाखक आसिक आमर एंजय करूँ घर छाड़ी दे कि मार्केट जब बुले एमती करती सीए आम पु या 3 वर्ष केते मासे 7 मास खंडे होता आम झी मरीगला तार पा हबार 7-8 मास पाटा कि पेट भितर मरीगला ये आनी जेजेमा पिठा आनी दे थिला पिठा खाइला झाड़ा है खाली झाड़ा है हेटूतापर बांति कला ज्वर है पिलाटा कि मरीगला मरीगला 15 दिन पर पॉइजन हो गला देहटा
ପଏଜନ୍ ହେଇକିରି ମରିଗଲା। ମେଡ଼ିକାଲରେ ପାଞ୍ଚ ସାତ ଦିନ ପକେଇଲୁ କଟକରେ, ସେଠୁ ତାପରେ ମରିଗଲା ପରେ ପୁଅକୁ ଆଣିକି ଆମ ପାଖରେ ରଖିଲୁ। ଜୁଆଇଁ ମଦ ଖାଇକିରି କୁଆଡ଼େ ଗଡ଼ୁଛି ସେ ଜାଣିଥିବ। ସେ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲା, ତାର ତାର ଗଣ୍ଡଗୋଳ ହେଇକିରି, ତାର ଝିଅଟେ ତିନି ବର୍ଷର ଗଣ୍ଡଗୋଳ ହେଇକିରି କୁଆ ତା ବାପ ଘରେ ସେ ରହୁଛି ତା ଝିଅକୁ ଧରିକି। ଇଏ କୁଆନା କୁଆଡ଼େ ଅଛି ଆମେ ତା ପତା ଜାଣୁ, ସେ ଆମ ଘରକୁ ଆସୁନି କି ଯାଉନି। ଏଠି ଦାଦା ଖୁଡ଼ି, ତା ଜେଜେମା କହିଲେ ମୁଁ ପଢ଼େଇବି ମୋ ପାଖେ ରଖିକି ବଅଁର ପାଖରେ, ଦେଖିଲା ଆସି ଦାଦା ଖୁଡ଼ି ପାଖକୁ ପଠେଇ ଦେଇଛନ୍ତି କଟକ। କହିଲେ ସେ ଲେକ୍ଚରର ଅଛି ତ, ସେ ଭଲ କିରି ମନ ଦେଇ ପାଠ ପଢ଼େଇବ। ଏଇଠି କରିକି ଆଣ, ସିଏ କହୁଛି ମୁଁ ନର୍ସିଂ ହୋଇ ନର୍ସିଂ ଆଣିମାନଙ୍କୁ ପାଠ ପଢ଼ଉଛି ଅସିନିରେ। ମୁଁ ଚାହୁଁଛି ମୋ ପିଲା ଏଇ ମୋ ନାତି ମୋ ପାଖରେ ରହୁ, ଆଉ ସେମାନେ ସେମାନଙ୍କର ଉପଯୁକ୍ତ ଦଣ୍ଡ ପାଆନ୍ତୁ। ସେମାନେ କିଛି ଜାଣିନାହାନ୍ତି, ସେମାନେ ଜାଣିଲେଣି ଆସିଥିଲେ ଡାକି, ମୁଁ ନାହିଁ କଲି। କହିଲି ତମେ ବେଲ୍ଟରେ ପିଟିବ, ତାକୁ ଚେଙ୍କ ଦେବ, ତାକୁ ଇଏ କରିବ ସିଏ କରିବ, ଏମିତି ମୁଁ ତାକୁ ଆଉ ଛାଡ଼ିବିନି, ମୁଁ ସବୁଦିନ ପାଇଁ ଆମ ଘରେ ରଖିବି। କିଛି କହିଲେନି, ଚୁପ୍ ହେଲେ। ତା ଦଦାକୁ ମୁଁ ପଚାରିଲି, କହିଲି ଏଇ ପିଲାକୁ ବେଲ୍ଟରେ ପିଟନ୍ତି, ତମେ ଯାହା ତାକୁ ବେଲ୍ଟରେ ପିଟିବ। ତା ମା କହିଲା, କହିଲା ଆଉ କ'ଣ ବାପ ହୋଇକି ପୁଅକୁ ଆକିଟିବନି। ମୁଁ କହିଲି ସେ କି ବାପ, ସେ କି ବାପ, ମୋ ଛୁଆକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଚାପୁଡ଼ାଟେ ମାରିନି, ମୁଁ ଚାରି ବର୍ଷ ରଖିକି ପାଠ ପଢ଼େଇଲି, ମୁଁ ଚିହ୍ନିନି। ସେଠୁ କହିଲେ ସେ ମିଛ କହୁଛି। ମୁଁ କହିଲି ନା ସେ ମିଛ କହିବନି, ତାକୁ ମିଛ କହି ଆସିନି, ସେ ସବୁବେଳେ ସତ କଥା କହେ, ମୁଁ ତାକୁ ଚିହ୍ନିନି। ଆଉ ତମେ କ'ଣ ଏମିତି କହୁଛ, ମୁଁ ଛାଡ଼ିବିନି, ସେ ଯାହା କିଛି ହେଇଯାଉ, ତମେ ମୋତେ ଥାନାକୁ ନିଅ, କୋର୍ଟ ନିଅ, କଚେରୀ ନିଅ, ମୁଁ ତାକୁ ଜମା ଛାଡ଼ିବିନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ନାତିକି ମୁଁ ରଖିବି। ଆମ ନାତି ଝିଅ ଆମର 14-13 ମସିହାରେ ବାହାଘର ହୋଇଥିଲା, 18 ମସିହାରେ ନଷ୍ଟ ହୋଇଗଲା। ପୁଅକୁ ନାତିକି ଆମେ ନେଇକି ଘରେ ରଖିଥିଲୁ, ଘରେ ରଖିବା ଭିତରେ ଝିଅ ଡେଡ଼୍ ହୋଇଗଲେ, ମାନେ ମୃତ ମରିଗଲେ। ମରିଗଲା ପରେ ଆମେ ଆଣିକି ନାତିକି ରଖିଲୁ, କେଉଁ ଦିନ ବି ସେମାନେ ଆସିନାହାନ୍ତି। ତଥାପି ଆମେ ଏମିତି ନାହିଁ, ଆମର ଯେତିକି ଝିଅର ଥିଲା ବି ଦିନ କେବେ କିଛି ମାଗିନୁ, ଯେହେତୁ ନାତିଟି ଅଛି ଆମର ସମ୍ପର୍କ ବଢ଼ିବ ବୋଲି, ସେଥିପାଇଁ ଆମେ କିଛି ଜିନିଷ ଆଣିଲୁନି। ଆମ ପାଖରେ ରହିଲା ସେ ଯିକି 22 ମାର୍ଚ୍ଚ ଯାଇକି ଆମ ପାଖରେ ରହିଲା, ପାଠ ପଢ଼ିଲା GMR DAV ପାଠ ପଢ଼ିଲା, 2 କ୍ଲାସ୍ ତ ପଢ଼ିଲା। ସେଠୁ 3 କ୍ଲାସ୍ ବେଳକୁ ସିଏ ମୋତେ ତା ଜେଜେମା କହିଲେ, କହିଲେ ନାଇଁ ଆମ ପାଖରେ ରହୁ, ବୋହୂ ଆସିଲାଣି, ଏବେ ତ ବାହାଘର ହେଇଛି, ଆଉ ବୋହୂ ପଢ଼େଇବ କଟକରେ ପଢ଼େଇବ, ଆଉ କିଛି ଅସୁବିଧା ହେବନି। ସିଏ ଆଉ ଗୋଟେ ବାହାଘର ହେଇଗଲେ, ଆଉ ଗୋଟେ ବାହାଘର ହେଲେ ତାଙ୍କ ଭିତରେ କେସ୍ ବାସ ଚାଲିଲା, ସିଏ ତାଙ୍କ ସ୍ତ୍ରୀ ହାଡ଼େ, ସିଏ କୁଆଡ଼େ ତାଙ୍କ ଘରେ ବି ପୁରଉନାହାନ୍ତି, ତାଙ୍କ ଭିତରେ ବି ଝଗଡ଼ା ଝାଣ୍ଟି ହେଇକି କିଏ କୁଆଡ଼େ ତାଙ୍କର ପତା ନାହିଁ, କେବେ ଗୋଟେ ଦିନ ଦେଖିବା ବି ଆସିନାହାନ୍ତି। ପୁଅକୁ ଏଠି ଆଣିକିରି ପଢ଼େଇଲେ, କେତେବେଳେ ଫୋନ୍ ମୋତେ କମିଟମେଣ୍ଟ କରିଥିଲେ ଯେ ପୁଅକୁ ଡେଲି ତୁମେ ଯେଉଁ ଭିଡ଼ିଓ ଏଇ ଯେଉଁ କରିକି ଦେଖିବ, କଥାବାର୍ତ୍ତା ହେବ କିଛି, ତୁମେ ଯେହେତୁ ଅଜା ହେଇ ଛୁଆରୁ ଆଣିକିରି ବସିଛ, କଷ୍ଟ ହେବ, ସେ ସବୁ ଆଶ୍ୱାସନା ଦେଲେ। ଆଶ୍ୱାସନା ଦେଲା ପରେ ଏବେ ଯେତେବେଳେ ଫୋନ୍ କଲେ ବିଲକୁଲ ଉଠାଉନାହାନ୍ତି, କଥାପଦେ ବି କରୁନାହାନ୍ତି। ଫୋନ୍ କଲା ମାନେ ପିଲାକୁ କହିଦେଉଛନ୍ତି ନାତିକି ବେଶୀ କଥା ହେଉନି, ସେଆଡ଼େ ଦୂରେଇକି ରଖୁଛନ୍ତି, ବନ୍ଦ କର ବନ୍ଦ କର, ଏମିତି ଚାଲିଲା। ତା'ପରେ ସେଠୁ ସିଏ ଯେତେବେଳେ ଦଶହରାକୁ ଗଲେ ଘରକୁ, ତା'ପରେ ଆମକୁ ଜଣେଇଲେନି, ଆମେ କହିଲେ ସେଠୁ ପୁଅ ନାତିକି ଶିଖେଇ ଦେଲେ, କହିଲେ ମା ଖୁଡ଼ିର ବାପ ଘରକୁ ଆମେ ଯିବୁ, ଦେଖିଲା କ'ଣ ବଅଁରପାଳେ ସେ ଯାଇଛନ୍ତି। ତା'ପରେ କିଛି ତଥାପି ଆମେ କରିନୁ, ଆମେ ଯେତେବେଳେ ଶୁଣିଲୁ, ତା'ପରେ ଦଶହରା ଦିନ ଆମେ ଗଲୁ ଦେଲୁ, ତାଙ୍କଠୁ ବି ଖାଇଲୁ ପିଇଲୁ, ଭଲ ସମ୍ପର୍କ କିଛି ନାହିଁ। ସେଠୁ ନାତିକି କହିଲୁ ଘରକୁ ଟିକିଏ ନେବୁ, କହିଲେ ନା ନା ସେ ଯାଇପାରିବୁନି, ଯେ ଯିବନି, କିନ୍ତୁ ମାମୁଁ ଘରେ ଛୁଆରୁ ଆସି ବଢ଼ିଲା, ମାମୁଁ ଘରେ ଟିକିଏ ବୁଲିକି ଆସିଲେ ଆମେ କାଲି ଛାଡ଼ିଦେଲେ ହେବନି, ସେଟା କଣ୍ଟ୍ରାକ୍ଟ ଆମକୁ କରିଛନ୍ତି ଭିତରେ। ତା'ପରେ ସେଠୁ ସେ ଛାଡ଼ିଲେ, କହିଲେ କାଲି 10ଟା ଭିତରେ ଛାଡ଼ି ଆଣିବୁ। ଛାଡ଼ି ଆଣିଲା ପରେ ସେଇଦିନ ରାତିରେ ଯେତେବେଳେ ଶୋଇବାକୁ ଯାଉଛି, ଆମେ ଶୋଇସାରିଲୁ, ସେ କହିଲା ଆଈ ଅଜାକୁ କହିବନି ମୋତେ ଏମିତି ଏମିତି, ମୁଁ ଆଉ ଯିବିନି, ମୁଁ ମରିଯିବି। କ'ଣ କହିଲା, କହିଲା ମୋତେ ଏମିତି ଦେଖ ଏଇଟା ଚେଙ୍କିଛନ୍ତି, ବେକରେ ଦେଇଛନ୍ତି, ବେଲ୍ଟରେ ବାଡ଼େଇଛନ୍ତି, ସମସ୍ତେ ମୋତେ କରୁଛନ୍ତି, ବାହାରେ ରାତିରେ ବି ଘର ବାହାର କରି କବାଟ ଦେଇଛନ୍ତି, ଆଉ ଅଳିଆ ଗଦା ଯେତେ ସବୁ ନେଇକିରି 3 ତାଲାରୁ ମୁଁ ନେଇକିରି ଡଷ୍ଟବିନ୍ରେ ଫିଙ୍ଗେ, ବଜାର ଲୋକ ମୋତେ ବି ପାଟି କରନ୍ତି, ଆଉ ମୁଁ ଯିବିନି। ଲୁହା ଚେଙ୍କ ଲୁହା ତାୱାରେ ଚେଙ୍କ, ବେକକୁ ଧରିକିରି ବି ଚାପିଛନ୍ତି, ଚିହ୍ନ ବି ଦେଖେଇଲା, ସେ କହିଲା ମୁଁ ଆଉ ଯିବିନି, ଗଲେ ସୁଇସାଇଡ଼୍ କରିବି। ଏଠି ରହୁଥିଲେ ତାର ଖୁଡ଼ି ଅଛି, ତା ଖୁଡ଼ିର ସାଙ୍ଗ ଜଣେ, ଖୁଡ଼ିର ଭଉଣୀ, ଏଗୁଡ଼ା ସବୁ କିଏ କରେ ଆଜ୍ଞା? ଏଗୁଡ଼ା ତା ଖୁଡ଼ି କରନ୍ତି, ତା ଦଦା ଏଠିକି ଯେଉଁଦିନ ଆସନ୍ତି ସେ ବେଲ୍ଟରେ ବାଡ଼େଇଛନ୍ତି। ଆଗରୁ ବହୁତ ଦିନ ହେଲା ଏମିତି କରୁଛନ୍ତି, ଏମିତି କରିଛନ୍ତି, ଫୋନ୍ରେ କଥାବାର୍ତ୍ତା କରେଇ ଦିଅନ୍ତିନି। ତାପରେ ହେଠି ଯଦି ପୁଅ ଯଦି କହୁଛି ତାକୁ ପିଟିବେ, ଆମେ 2 ଥର ଆସିଥିଲୁ ଦେଖି, ସେ ଜଗିକିରି ବସିଲେ, ସେତେବେଳକୁ ଆପଣମାନେ ଜାଣିପାରିଲେ, ସିଏ ତ କହିଲେ କିଛି କଥା କହିବୁନି, କିଛି ବେଶୀ କଥା ହେବୁନି,
ଯେତେବେଳେ ଆମେ ଘରକୁ ଡାକି ନେଲୁ ଦଶହରାକୁ, ଘରେ ଆମ ଘରେ ରହିଲା, ସେଠୁ ସେ ରାତି 10ଟାରେ ସବୁ ଖୋଲିକିରି କହିଲା ଏମିତି। ଏବେ ଆପଣ ଥାନାରେ ଦ୍ୱାରସ୍ଥ ହେଇଛୁ, ଏନୁ ଆସିକିରି ଦ୍ୱାରସ୍ଥ ହେଇଛୁ ଥାନା। ଆମେ ଚାହୁଁଛନ୍ତି କେମିତି ତାଙ୍କୁ ଜେଲ୍ ଦଣ୍ଡ ମିଳୁ, କେମିତି ପିଲା ଆମ ପାଖରେ ରହୁ, 18 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରହୁ, କି ସବୁଦିନ ରହିଲେ ଆମର ବି ଟେନସନ ନାହିଁ। ଆପଣ ଗୋଟେ ଛାଡ଼ିଥିଲେ, ଆପଣ ଭାବିନଥିବେ କେବେ ବିଶ୍ୱାସ କରିନଥିଲି ଏମିତି କରିବ ବୋଲି, ଆମେ ଛାଡ଼ିନଥିଲୁ। ସେ ଯେଉଁ କଥାବାର୍ତ୍ତା କଲେ, ବହୁତ ଇଏ କଲେ, ଏମିତି କରିବ ବୋଲି ଆମେ ଜାଣିନଥିଲୁ। ତ ଆପଣ ଆଉ ଛୁଆକୁ ଛାଡ଼ିବେନି? ଆମେ ଆଉ ଛୁଆକୁ ଛାଡ଼ିବୁନି। ଆପଣ ଯେତେବେଳେ ଶୁଣିଲେ କଥା, ତାଙ୍କୁ ତାଙ୍କୁ ସେ ଦାଦା ଖୋଳିକି ନାଇଁ, ସେ ଆସିଥିଲେ ତାର ଦିନ, ଆମେ ସେ ଯେଉଁ କହିଥିଲେ ଜବାବ ଦେଇଥିଲେ ତାର ଦିନ ଛାଡ଼ି ଆଣିମୁ ଦିନ 10ଟା ବେଳକୁ, ପୂଜା ବାସି ଦୁର୍ଗା ପୂଜା ବାସି ଦିନ ଆମେ ଆଉ ନେଲୁନି। ତା ଦଦାକୁ ତା ଜେଜେମା ସେଠୁ ଗଲେ, ଗଲା ପରେ ଆମେ ଆଉ ଛାଡ଼ିଲୁନି। ତୁମେ ଏଇଆ କରିଛ, ଆଉ ସିଏ ଏଇଟାକୁ ଚେଙ୍କ ଦେଇଛନ୍ତି, ତା ଦଦା ନିଜେ ଯାଇଥିଲେ। ତୁମେ କେଉଁ ହିସାବରେ ଏଡ଼େ ବଡ଼ ଲୋକଟେ, ତୁମେ କିନ୍ତୁ ତାକୁ ବେଲ୍ଟରେ ବାଡ଼େଇଲ ନା? ତାକୁ ମୁଁ ଡରଉଥିଲି, ନ ଡରେଇଲେ ସେ ଡରିବନି। ଏ କଥା ଜବାବ କଲେ, କହିଲେ ହଉ କେଉଁଠି ପୁଅ ଅଛି ନା? ପୁଅ ନେଇଛନ୍ତି, ତା ଅଜା ନେଇକି ଯାଇଛନ୍ତି ମେଡ଼ିକାଲରୁ, ତାକୁ ଟ୍ରିଟମେଣ୍ଟ କରିବେ। ଏଇଟା ତୁମେ ବାଡ଼େଇଛ କି କହୁଛ? ରୁଟି ଶିଖିଛ, ରୁଟି ପଡ଼ିଯାଇଛି, ସେ ବାଡ଼େଇଛ କି ଚେକ ଦେଇଛ? ସେ ନେଇଛନ୍ତି ମେଡ଼ିକାଲରୁ, ଚେକ୍ କରିକି ଆସେ, ତୁମେ ରୁହ, ସେ ଆସୁଛନ୍ତି। ତାପରେ କହିଲା ସିଏ, ତାପରେ ସେଇଠୁ ପଳେଇଗଲେ। ମା ଛେଉଣ୍ଡ ପିଲାଟି କଟକରେ ଦାଦା ଖୁଡ଼ିଙ୍କ ସହ ମିଶି ରହୁଥିଲେ। ତେବେ ସେମାନେ ନିର୍ଯାତନା ଦେଉଥିବା ନେଇ ନିଜ ଅଜାଙ୍କୁ ଜଣାଇବା ପରେ ସେମାନେ ନାତିକୁ ଧରି ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ମିଛ ବୋଲି କହିଛନ୍ତି ଖୁଡ଼ି ଜଣଙ୍କ। ନାଇଁ ନାଇଁ, ଦେଖନ୍ତୁ, ଏସବୁ ମିଛ କଥା। ସିଏ ମେନ୍ ହେଲା, ଆମେ ତାର କଣ ଦାଦା ଖୁଡ଼ି, ତ ଯେହେତୁ ତାର ମଦରଙ୍କର ଡେଥ୍ ହେଇଯାଇଛି, ତ ମୁଁ ତାକୁ ପାଠ ପଢେଇବା ଉଦ୍ଦେଶ୍ୟରେ ଆଣିକି ରଖିଥିଲି ନିଜ ପାଖରେ, କି ସେ ମୋ ସହିତ ପାଠ ପଢିବ, ମୋ ପାଖରେ ରହିକି ପାଠ ପଢିବ। ମୁଁ ତାର ସ୍କୁଲରେ ଆଡମିସନ ବି କରିଥିଲି। ଏସବୁ ଚେଙ୍କ ଦବା, ମାରିବା, ଏସବୁ ସେମିତି କିଛି ବି ମାନେ ଏଇଟା ସତ କଥା ନୁହେଁ। ଆଉ ମୁଁ ନିଜେ ଗୋଟେ ଭଲ ପ୍ରଫେସନରେ ଅଛି, ତ ମୁଁ ନିଜେ ବି ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଏସବୁ ଜିନିଷ କାହିଁକି ବି ମୁଁ କରିବି? ମୋର ଯଦି ସେମିତି କିଛି ଥାନ୍ତା ତାକୁ ଟର୍ଚର କରିବାର ଇରାଦା, ଦେନ୍ ମୁଁ କଦାପି ବି ତାକୁ ମାନେ ଆଣିନଥାନ୍ତି, କି ତାର କେୟାର ନେଇନଥାନ୍ତି, କି ତାକୁ ଗୋଟେ ଭଲ ଫ୍ୟୁଚର ଦେବା ପାଇଁ ଚେଷ୍ଟା କରିନଥାନ୍ତି। ତ ଏଇଟା ହଉଛି ଟୋଟାଲି ଗୋଟେ ମାନେ ରଙ୍ଗ ଆଲିଗେସନ, ଯୋଉଟା କି ମାନେ ତାକୁ ଆମ ମୋ ପାଖରୁ ନେଇକି ଗଲେ କି ସେ ବୁଲିକି ଆସିବ ଗୋଟେ ଦିନ ପାଇଁ, ବଟ୍ ସେଇଟା କିନ୍ତୁ ଏଇଟା ଠିକ ମାନେ ତାକୁ ନେଇଗଲେ, ତାପରେ ସେମାନଙ୍କୁ ଯେତେବେଳେ ଆମେ କଣ୍ଟାକ୍ଟ କଲୁ କି କେତେବେଳେ ଆସିବ ଛୁଆ କି କଣ, ତ ସେତେବେଳେ ସେ ଏସବୁ ଜିନିଷ ମାନେ କଣ ନା କହିଲେ କି ତମେ ପିଲାକୁ ଟର୍ଚର କରୁଛ, ମାରୁଛ, ଇଏ କରୁଛ। ଆଉ ପିଲା ପାଖକୁ ଯେତେବେଳେ ମୋ ହଜବେଣ୍ଡ, ତ ଯେତେବେଳେ ପିଲା ପାଖକୁ ଇଏ ମାନେ ମୋ ହଜବେଣ୍ଡ ଆଉ ମୋ ଶାଶୁ ଯେତେବେଳେ ଗଲେ, ତ ସେତେବେଳେ ସିଏ ଏଇ ଜିନିଷଟାକୁ ମାନେ ପିଲାକୁ ସାମ୍ନାକୁ ଆଣିଲେନି, ଦେଖେଇଲେନି କି ତାକୁ ଛାଡ଼ିଲେନି। ତ ଆମେ ବି ସେଇଟା ତା ପାଟିରୁ ଶୁଣିନୁ। ସେ ତ ମୋ ସହିତ ଭଲ, ମତେ ମା ବୋଲିକି ଡାକେ। ଆପଣ କେତେ ଦିନ ଆଣି ଏଠି ରଖିଥିଲେ, କେତେ ଦିନ ହବ? ସେ ମୋ ପାଖରେ ଏପ୍ରିଲ ମନ୍ଥରୁ ଥିଲା, ସେ ନିଜ ଇଚ୍ଛାରେ ହିଁ ଆଣିକି ଛାଡ଼ିଥିଲେ। ତ ଏସବୁ ଜିନିଷ ଟୋଟାଲି ମିଛ କଥା, ଯୋଉଟା କି ମାନେ ମୁଁ ଯଦି ତା ସହିତ ଏମିତି କିଛି ମୋର ଟର୍ଚର କରିବାର ଥାନ୍ତା, ତ ମୁଁ ତ ଆରାମରେ ତାକୁ ମାନେ ତାକୁ ଟର୍ଚର କରିଥାନ୍ତି। ତାର ଗୋଟେ ଭଲ ସ୍କୁଲରେ ଆଡମିସନ କରିବା, ତାକୁ ମା ଭଳିଆ କେୟାର କରିବା, ଇଭିନ୍ ତା ସ୍କୁଲରେ ବି ଆପଣ ଟିଚର ମାନଙ୍କୁ ପଚାରିପାରିବେ ତାର ପ୍ରତିଟି ଜିନିଷ, ତାର ଯେତିକି ଫୁଲଫିଲ ରିକ୍ୱାରମେଣ୍ଟ ଯାହା ବି ରହୁଛି ସବୁ ଜିନିଷ ମୁଁ କଲେ। ତା ଅଜା ଆଈ, ତା ଘର ଲୋକ ସମସ୍ତେ ଆସିକି ମତେ ଦେଖିକି ଯାଇଛନ୍ତି, ମୋ ରୁମ୍ ମାନେ ଘରକୁ ଆସିକି ଦେଖିକି ଯାଇଛନ୍ତି। ତ ଏସବୁ ଯଦି ତାକୁ ମୁଁ ଟର୍ଚର କରୁଛି, ସେ ତ କାହାକୁ ବି ଆଗରୁ ବି କହିପାରିଥାନ୍ତା ନା। ଶୁଣନ୍ତୁ, ସେ ଯୋଉ ଚେଙ୍କ ଲାଗିବା କଥା, ମୁଁ ଘରେ ରୋଷେଇ କରୁଥିଲି, ଏଇଟା ହଉଛି ମାନେ ସେମିତି ଆମେ ରୋଷେଇ କଲାବେଳେ ଆମ ହାତରେ ବି ଚେଙ୍କ ଲାଗିଯାଉଛି, ତ ମୁଁ ରୁଟି ସେକିକି ତାୱା ଥୋଇଛି, ସେ ଆସିକି ମତେ ତାର ଟ୍ୟାକ୍ସ ଦେଖିବ ବୋଲି ଆସିଲା ବେଳକୁ ତା ହାତରେ ସେଟା ଲାଗିଗଲା। ତ ସେଥିପାଇଁ ମାନେ ତାର ସେଇ ଦାଗଟା ରହିଯାଇଛି। ଏ ଜିନିଷ ଆଗରୁ ହେଲାଣି, ମାନେ ମୋ ହଜବେଣ୍ଡ ବି ଦେଖିକି ମତେ ପଚାରିଥିଲେ କି ଏଇଟା କଣ କେମିତି ହେଲା, ସିଏ ବି ନିଜେ ଏଇଟା ବି ସମସ୍ତଙ୍କ ଆଗରେ ଆଡମିଟ କରିଥିଲା କି ନାଇଁ ତାୱାରେ ଏମିତି ଚେଙ୍କ ଲାଗିଗଲା। ତ ତାକୁ ପଛରେ ଆମ ପାଖରୁ ଛୁଆକୁ ନେଇକି ତାକୁ ଏମିତି କଥା କହିଲେ, ମାନେ ହଠାତ୍ କହୁଛନ୍ତି କି ମୁଁ ତାକୁ ଚେଙ୍କି ଦେଇଛି, ତାକୁ ଇଏ ବେଲ୍ଟରେ ମାରିଛନ୍ତି, ପିଟିଛନ୍ତି, ଏସବୁ ଜିନିଷ ଗୋଟେ ମାନିପୁଲେସନ କରିକି କରାହଉଛି ନା। ଦେଖନ୍ତୁ ସାର, ଆକ୍ଚୁଆଲି ମୁଁ ହଉଛି ଏବେ ମୋର ମ୍ୟାରେଜ ଜଷ୍ଟ 10 ମନ୍ଥ ହେଲା ହେଇଛି, ତ ମୁଁ ଏତେ ତାଙ୍କର ମାନେ ବିଫୋର ମାନେ ମୋର ସେ ଘରକୁ ଯିବା ପୂର୍ବରୁ ଅଲରେଡି ତାଙ୍କର କିଛି ଫ୍ୟାମିଲି ଇସ୍ୟୁଜ ଥିଲା,
ମାନେ ତା ବାପାଙ୍କର ତା ମାଙ୍କର ଡେଥ ହେଇଯାଇଛି, ତାର ସେକେଣ୍ଡ ମଦର ମାନେ ଯେ କିଛି ବି ଥିଲା, ତ ମୁଁ ମାନେ ସେଇ ଜିନିଷଟା ମୁଁ ଏତେ ବି ମାନେ ଜାଣିନି, କାରଣ ମୋର ତ ଏବେ ରିସେଣ୍ଟ ମ୍ୟାରେଜ ହେଇଛି ନା, ତ ମୁଁ ଗୋଟେ ଭଲ କାମ ପାଇଁକା ମାନେ ଛୁଆର ଭବିଷ୍ୟତ ପାଇଁକା ମୋ ଶାଶୁ ଶ୍ୱଶୁର ଟିକେ ଓରିଡ୍ ଥିଲେ କି ନାଇଁ ଛୁଆଟାର କଣ ଫ୍ୟୁଚର ହବ କଣ ନାଇଁ, ତ ଏସବୁ ଜିନିଷରେ ସେ ଟିକେ ଓରିଡ୍ ହଉଥିଲେ, ତ ମୁଁ କହିଲି ନାଇଁ ମୋ ପାଖରେ ତ ଭଗବାନ ଆମକୁ ସେତିକି ଷ୍ଟେବଲ ବନେଇଛନ୍ତି ଆମ ଗୋଟେ ଛୁଆର ଦାୟିତ୍ୱ ନେଇପାରିବା, ତ ସେଥିପାଇଁ ମୁଁ ତାକୁ ଆଣିଥିଲି। ଇଭିନ୍ ତା ଅଜା ଆଈ ତାଙ୍କ ସମସ୍ତଙ୍କ ଫ୍ୟାମିଲିର କନ୍ସର୍ନ ନେଇକି ମୁଁ ତାକୁ ନେଇକି ଆସିଥିଲି। ହଁ, ସେ ସେଠି ପଢୁଥିଲା, ତାର ଷ୍ଟାଣ୍ଡାର୍ଡ 2-3 କମ୍ପ୍ଲିଟ ହେଇଯାଇଥିଲା, ତାର ଗୋଟେ ବେଟର ଫ୍ୟୁଚର ପାଇଁକା ମୁଁ ତାକୁ ଆଣିକି ଆସିଥିଲି ସମସ୍ତଙ୍କ କନ୍ସର୍ନ ରେ, କାରଣ ସେଠି ତା ଅଜା ଆଈ ବି ଆସ୍ତେ ଆସ୍ତେ ତାଙ୍କୁ ବି ଏଜ୍ ହେଲାଣି, ତାପରେ ତା ମାଉସୀ ମାମୁଁ ଏମାନେ ବି ମ୍ୟାରେଜ କରିଗଲେ, ତାର ବି ଫ୍ୟୁଚର ସବୁଆଡୁ ଭାବିକି ମୁଁ ଗୋଟେ ମାନେ ଗୋଟେ ଭଲ ଇଏ ପାଇଁକା ନେଇକି ଆସିଥିଲି। ସେମିତି ନୁହେଁକି ଯେ ମୁଁ ତାକୁ ଟର୍ଚର କରିବା ପାଇଁକା କି ତାକୁ ବାଡେଇବା ପିଟିବା, କାରଣ ମୁଁ ନିଜେ ଗୋଟେ ମେଡିକାଲ ପ୍ରଫେସନ କୁ ବିଲଙ୍ଗ କରୁଛି, ଏସବୁ ଜିନିଷ ବି କରିବି, ତ ସେମିତି ଏଟା ହଉଛି ଟୋଟାଲି ରଙ୍ଗ। କାରଣ ଦେଖନ୍ତୁ ସାର୍, ମୁଁ ସେଟା ପୁରାପୁରି ଜାଣିନି ସେ ମତେ କାହିଁକି ଫସେଇବାକୁ ଚାହିଁବେ କି ମୁଁ ମାନେ ମୋର କଣ ତାଙ୍କର ମୋ ଉପରେ ରାଗ, କାରଣ ମୁଁ ଆକ୍ଚୁଆଲି ତାକୁ ସବୁବେଳେ କଣ ନା ମା ହିସାବରେ, ସେ ଯେହେତୁ ମତେ ମା ବୋଲି ଡାକେ, ତ ମୁଁ ମା ହିସାବରେ ତାକୁ ଶାସନ କରିବାର ଅଧିକାର ବି ମୋର, ସେତିକି ମୁଁ ଭାବିଲି କି ଏଇଟା ଠିକ ଏଇଟା ଭୁଲ ଏଇଟା ଇଏ, କାରଣ ଛୁଆକୁ ସେ ଯେମିତି ସଂସ୍କାର ଦେଇକି ରଖିଥିଲେ ଯାହା ବି କରିଥିଲେ ସେଟା ଗୋଟେ ଛୁଆ ପାଇଁକା ଠିକ ନୁହେଁ ନା, ସେଥିପାଇଁ ଆମେ ଏଇ ଜିନିଷଟା ପାଇଁକା ମାନେ ଏସବୁ ଜିନିଷ ଭଲ ତାକୁ ଫ୍ୟୁଚର ଗୋଟେ ଦବା ପାଇଁକା ମୁଁ ତାକୁ ଆଣିଥିଲି। କିନ୍ତୁ ତାକୁ ମାନେ ଦଶହରା ଦିନ ତା ଅଜା ଆଈ ଆସିଲେ, କହିଲେ ତାକୁ ବୁଲେଇ ନେବେ ତାଙ୍କ ଘରକୁ ବୋଲିକି ବୁଲେଇ ନେବେ ବୋଲିକି, ତ ସେ ସେସବୁ ଜିନିଷ ପାଇଁକା ନେଇକି ଗଲେ ମୋ ପାଖରୁ, ଆଉ ମୁଁ କହିଲି ଯାଉ ବୁଲିକି ଆସିବ ଗୋଟେ ରାତି ତ ରହିକି ଆସିବ ଯାଇ। ତାପର ଦିନ ମୁଁ ଫୋନ କଲି ପୁଅ କେତେବେଳେ ଆସିବ କହିକି ପଚାରିବାକୁ, ମୋ ନମ୍ବର ବ୍ଲକ ଲିଷ୍ଟରେ ପକେଇ ଦେଇଥିଲେ। ତାପରେ ପୁଣି ପଛରେ କଣ ନା ମାନେ ତାକୁ ଯେତେବେଳେ ଫୋନ କଲି ତା ଆଈ କହୁଛନ୍ତି କି ନାଇଁ ତାକୁ ଚେଙ୍କ ଦେଇଦେଇଛି, ତାକୁ ବେଲ୍ଟରେ ମାରିଛି, ଇଏ କରିଛି, ଯୋଉଟା କି ମୁଁ କେବେ ବି ତାକୁ ସେ ଜିନିଷ କରିନି, ତାକୁ ନିଜ ପୁଅ ଠାରୁ ହିଁ ବେଶୀ ମୁଁ ତାକୁ ଦେଖେ। ଯଦି ଏସବୁ ଜିନିଷ ସେମାନେ ଆଲିଗେସନ ଦେବେ, ଆମେ ବି ଯାଇକି ବି ତାକୁ ମୋ ହଜବେଣ୍ଡ ଆଉ ମୋ ଶାଶୁ ଯାଇଥିଲେ ତା ସହିତ କଥା ହେବା ପାଇଁ କି ତାକୁ ଆଣିବା ପାଇଁ, ବଟ୍ ସେମାନେ ତାକୁ କୋଉଠି ଲୁଚେଇ ଦେଇଥିଲେ, ତ ଆମକୁ ତା ସହିତ ମାନେ ଆମ ହଜବେଣ୍ଡଙ୍କର କି ତାଙ୍କର ଦେଖା ହେଲାନି। ନାଇଁ ନାଇଁ ଏଇଟା ଟୋଟାଲି ମିଛ କଥା ସାର୍, ମୁଁ ଦେଖେଇ ଦେବିନି କଣ ପାଇଁ କା, ତାପରେ ମୁଁ ଗୋଟେ ମାନେ ଗୋଟେ ଟିଚର ଲେକ୍ଚର, ମତେ ସିଏ ଯେତେବେଳେ ଫୋନ କରନ୍ତି ମୁଁ ଆଭେଲେବୁଲ ନଥାଏ, ମାନେ ସେ କାରଣ ମୋର ଅଫିସ ୱାର୍କ ବି ଥାଏ ନା, ଆଉ ପୁଅ ତ ସ୍କୁଲ ଯାଇଥାଏ, ଯେତେବେଳେ ମୁଁ ଫାଙ୍କା ଥାଏ ତ ମୁଁ ତା ସହିତ କଥା କରାଏ ଯେତେବେଳେ ବି, ଆଉ ଯେତେବେଳେ ମୁଁ ନଥାଏ ତ ସେଇ ଟାଇମରେ ମୁଁ ତ କଥା କରିପାରିବିନି ନା, କାରଣ ପୁଅ ପାଖରେ ତ ଫୋନ ବି ନଥିଲା, ତ ସେଥିପାଇଁ ଏ ଜିନିଷ ଆକ୍ଚୁଆଲି ଗୋଟେ ମାନେ ମିଛ ଜିନିଷ ନୁହଁ। ସେପଟେ ଥାନାରେ ଅଭିଯୋଗ ପରେ ଶିଶୁକୁ ଡାକ୍ତରୀ ପରୀକ୍ଷା ଲାଗି ନିଆଯାଇଛି। ଅଭିଯୋଗ ପରେ ପୁଲିସ ଦାଦା ଖୁଡ଼ିଙ୍କ ନାଁରେ ଅନେକ ଦଫା ଲଗାଇଥିବା ଦେଖିବାକୁ ମିଳିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।